ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଣଙ୍କ ନାମରେ ମୋ ନମସ୍କାର ଆପଣମାନେ ଜାଣିଥିବେ ଆମମାନଙ୍କର ଆଦି ପୁସ୍ତକ ଏକ ଅଧ୍ୟାୟରୁ ଛଅ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଏମାନେ ଆଲୋଚନା କରିଥିଲୁ ସୃଷ୍ଟିର ବିବରଣୀ ଉପରେ ଏହାକୁ ନେଇ ମୁଁ ଏକ ସିରିଜ୍ ମୁଁ ତିଆରି କରିଥିଲି କିନ୍ତୁ ବର୍ତ୍ତମାନ ମୁଁ ଆଉ ଏକ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଅଛି ଯାହାର ପାଞ୍ଚଟି ଏପିସୋଡ଼୍ ରହିବ ପାଞ୍ଚଟି ଅଧ୍ୟାୟ ରହିବ ସିଏ ହେଉଛି ବାଇବଲରେ ଥିବା ଚାରିଜଣ ଯୀଶୁଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ବିଷୟ ଅଟେ ଆଉ ଏଇ ବାଇବଲରେ ଥିବା ଚାରିଜଣ ଯୀଶୁ ଆଉ ଆପଣମାନେ ମନରେ ଭାବୁଥିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ ଶେଷ କାଳରେ ଅନେକ ଆସି ମୁଁ ଯୀଶୁ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ ମୁଁ ଆପଣମାନଙ୍କୁ ସେମାନଙ୍କ ବିଷୟ କହୁନାହିଁ ଏମାନଙ୍କ ବିଷୟରେ ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ଆଉ ଏକ ସିରିଜ୍ ମୁଁ କରିବି ନିଶ୍ଚିନ୍ତ ଭାବରେ କିନ୍ତୁ ବର୍ତ୍ତମାନ ନୁହେଁ କିନ୍ତୁ ବର୍ତ୍ତମାନ ମୁଁ ବାଇବଲ ମଧ୍ୟରେ ଥିବା ଚାରିଜଣ ଯିଶୁଙ୍କର ନାମ ଯେଉଁ ଲେଖା ଅଛି ସେମାନଙ୍କ ବିଷୟରେ ମୁଁ କହିବି ତେବେ ପ୍ରଥମରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଆପଣମାନେ ପାଇପାରିବେ ମାଥ୍ୟୁ ତାର ଏକ ପର୍ବର ତେଇଶ ପଦ ଆଉ ଦ୍ୱିତୀୟରେ ଭଣ୍ଡ ଯୀଶୁଖ୍ରୀଷ୍ଟ ଭଣ୍ଡଖ୍ରୀଷ୍ଟ ସେ ମଧ୍ୟ କହିବ ମୁହଛି ଯିଶୁ ତାକୁ ପାଇବେ ଆପଣ ମାଥିଉ ତାର ଚବିଶ ପର୍ବର ପାଞ୍ଚ ପଦରେ ଆଉ ତୃତୀୟରେ ବର ଯୀଶୁ ଏହାକୁ ଆପଣମାନେ ପାଇପାରିବେ ପ୍ରେରିତ ପୁସ୍ତକ ତାର ତେର ପର୍ବର ଛଅ ପଦରେ

ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ତେବେ ଦେଖାହେବ ଆଗାମୀ ଏପିସୋଡ଼ରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର